ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ଅରୁଣ ପିୟସ ମାଡକି। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଅକ୍ଟୋବର ମାସର 28ତମ ଦିନ। 2025 ବର୍ଷର 10ମ ମାସ। ପଶ୍ଚିମବଙ୍ଗ ରାଜ୍ୟର ହାଓଡ଼ା ସହରର ସନ୍ଧ୍ୟାରେ ଉଜ୍ଜ୍ୱଳ ଆଲୋକର ରୂପ ନେଇଥିଲା। ସେ ବାଇବଲରୁ ତାଙ୍କର ଏକ ପଦ ବିଷୟରେ କହିଥିଲେ। ସନ୍ଥ ମାଥ୍ୟୁଙ୍କ ପବିତ୍ର ସୁସମାଚାର ଅଧ୍ୟାୟ 6 ପଦ 2ରେ ସେ କହିଥିଲେ, ତେଣୁ ଯେତେବେଳେ ତୁମେ ଦାନ ଦିଅ, ତୁରି ବଜାଅ ନାହିଁ, ଯେପରି କପଟିମାନେ ସମାଜ ଗୃହ ଏବଂ ରାସ୍ତାରେ କରନ୍ତି, ଯେପରି ସେମାନେ ଲୋକଙ୍କ ଦ୍ୱାରା ପ୍ରଶଂସା ପାଇପାରିବେ। ମୁଁ ତୁମକୁ କହୁଛି, ସେମାନେ ସେମାନଙ୍କର ପୁରସ୍କାର ପାଇସାରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ଚ୍ୟାନେଲରେ ଅଷ୍ଟିକ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।